ଆଉ ଯାଅ ମତେ ଯାହା ଲାଗିଲାଣି ତମେ ଆମ ଏ କ୍ରାଇମ୍ ବ୍ରାଞ୍ଚକୁ ବି ଟପି ଗଲଣି ଆମେ ଜନତା ଆମେ ସବୁ ଜନତା ତମ ସରକାର ଆଉ ତମ ସରକାରୀ ଦଳୀୟ ଟୋକା ଇଏ ଯେତେ କଥାଟାକୁ ଘଣ୍ଟ ଘୋଡ଼ାଇ ରଖିଲେ ବି ଇଏ କଥା ପରା ଦାଣ୍ଡରେ ପଡ଼ି ବାଟରେ ଗଡ଼ ଗଡ଼ାଇଲାଣି ଇଏ ତମ କଥା ସବୁ କିଏ ନ ଜାଣିଛି ବା ହ୍ୟାଲୋ କ'ଣ ହେଲା ହେଇ ହେଇ କିଏ ଫୋନ୍ କରୁଛି କିଏ ଫୋନ୍ କରୁଛି ମୋ ସାଙ୍ଗଟା ବା ହଁ ମୋ ସାଙ୍ଗଟା ସାଙ୍ଗ ତୁ ଟିକେ ଲାଇନ୍ରେ ଦେନ୍ ଲାଇନ୍ ଥା ସାଙ୍ଗ ଏ ସାଙ୍ଗ କ'ଣ ଏ ସାଙ୍ଗ କଥା ଶୁଣି କ'ଣ ତୁ ଚମକି ପଇଲୁ ଶୁଣୁ ତୋର ଏତେ କଥାରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ ହେ ଫୋନ୍ ଦିଅ ବା କିଏ ଫୋନ୍ କରିଛି ମୁଁ ଦେଖେ ତମର କାଳେ କେଉଁଠି କ'ଣ ଚକର ଥବ ତମକୁ କ'ଣ ବିଶ୍ୱାସ ହ୍ୟାଲୋ ହଁ ଚୋର କହୁଛି ଚୋର କହୁଛ ଏ ଚୋର କିଏ ଏ ଚୋର କିଏ ଇଏ ଶୁଣୁ ସେ କଥା ବୁଝୁ ନା କିଛି ତୁ ଜାଣିଥା ଜିନିଷ ଆମର ମିଳିଗଲା ମୋ କଣ୍ଟା ମିଳିଗଲା ମୋ ତାଟିଆ ମିଳିଗଲା ମୋ ଟିକିଲି ମିଳିଗଲା ଆଇନା ମିଳିଗଲା ପାନିଆ ମିଳିଗଲା ମୋ ଖଟ ମିଳିଗଲା ସବୁ ମିଳିଗଲା ଚୋର କହିଲା ମିଳିଗଲା ଏଇ ମତେ ଗୋଟେ କଥା କହିଲ ଆମେ ତ ପୋଲିସ ପାଖକୁ ଏଫଆଇଆର ଦେବାକୁ ଯାଇନାହାନ୍ତି ଆମେ ତ ଆଇଲା ବେଳେ ପାଣି ଟାଙ୍କି ପାଖରେ ଠିଆ ହେଇଛନ୍ତି ଛୁଆ ତ କିଛି କାହୁ କରୁନାହାନ୍ତି ଚୋର ନାମକ ଜଣେ କ'ଣ ଫୋନ୍ କରିକି ଗଲା ମୋ ଜିନିଷ ମିଳିଗଲା ବୋଲି ଏଇ ଚାଲ ଚାଲ ଘରୁ ଚାଲ ଦେଖିବା ମୋ ଜିନିଷ କେଉଁଠି ମିଳିଗଲା ମୋର ଚାଲ କ'ଣ ହେଲା ଯାଉନୁ ଚାଲୁନା ଏତେ ସମ୍ମାନ କେଉଁଦିନ ଦଉଥିଲ କିନ୍ତୁ ବାହାରେ ହିଁ ବାହାରେ ଡାକୁଛ ଆମେ ଯିବି କ'ଣ ପୋଲିସ ଠାରୁ ଖୋବା ଖାଇବା ପାଇଁ ବୁଝିଲୁ ପୋଲିସ ମାଡ଼ ଖାଇଲେ ରକ୍ଷା ଅଛି ଲତା ମାଡ଼ ଖାଇଲେ ଆଉ କ'ଣ ସମ୍ଭାଳି ହବ ମାନେ ତୁ କହିଲୁ ସାଙ୍ଗ ଇଏ ଗୋଟେ ବାପ ଘରୁ ଯୋଉ ଜିନିଷ ଆଣିଛି ସାଇ ପଡ଼ିଶାଙ୍କ ପାଖରେ ସବୁବେଳେ କହୁଛି ମୁଁ ଏଟା ଆଣିଲି ସେଟା ଆଣିଛି ମୋ ବାପ ଘରୁ ଏଟା ଦେଇଛନ୍ତି ସେଟା ଦେଇଛନ୍ତି ମୁଁ ଗୋଟେ ପୁରୁଷ ପିଲା କେତେ ସହିବି କହିଲି ସେଇଥିପାଇଁ ମୁଁ କ'ଣ କରିଛି କ'ଣ କଲୁ ଚୋରଙ୍କୁ ଡାକିକି ଆଣିକି ଗାଡ଼ି ଭଡ଼ା ଦେଇକି ମୁଁ ତା ବାପ ଘର ଯେତେ ଜିନିଷ ସବୁ ନେଇକି ପଳା ମୁଁ କ'ଣ ଜାଣିଥିଲି ଆଜି ସେ ପୋଲିସ ହାତରେ ଧରା ପଡ଼ିବ ବୋଲି ଏତିକି ନାଟର ଗୋବର୍ଦ୍ଧନ ହଉଛ ତମେ ଘରକୁ ତାପରେ ମୁଁ ଏତେ ଦେଖେଇବି ସ୍ୱାମୀ ନା ତାଙ୍କରା ଜମି ଏ ଜିନିଷଟା ମୁଁ ପ୍ରଥମରୁ ଜାଣିଥିଲି ହେଲା ନା ମୁଁ ଡାଉଟ୍ କରୁନଥିଲି କିନ୍ତୁ ମୁଁ 100% ସିଓର ଥିଲି 100% ପୁରା ସିଓର ଥିଲି ଏଟା କେହି ବାହାର ଲୋକର କାମ ହେଇନଥିବ ଏଟା ହେଉଛି ଏ ଘର ଲୋକର କାମ ଡାଲମେ ପୁରା କାଲା ହେ କିନ୍ତୁ ଏଟା ହେଲା ପୁରା କାଲାଟା ମଣିଷ କ'ଣ ଜାଣିଥିଲା ମୁଁ ସେଇଥିପାଇଁ ତତେ କହୁଥିଲି କେସ୍ଟାକୁ କ୍ରାଇମ୍ ବ୍ରାଞ୍ଚକୁ ଦେଇଦେବା ବୋଲି ମଣିଷ ଟିକେ ଆରାମରେ କିଛି ଦିନ ରହିଥାନ୍ତା ମାନେ ତୋ କହିବା କଥା ହେଉଛି ଆମ କ୍ରାଇମ୍ ବ୍ରାଞ୍ଚ ହେଉଛି କରପ୍ଟେଡ୍ ହଁ ଏଇଠି ଅନା ମୁଁ ହେଲି ବାବୁଲା ଜେନା ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ବାବୁଲା ବୁଝିଲେ ହେଲା।